ଜୟ ଜଗନ୍ନାଥ। ନବରାତ୍ରି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଯଦି ଆମର ଭିଡ଼ିଓ ସେମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ କରିଦେବେ ଆଉ ଆମ ଭିଡ଼ିଓରେ କ'ଣ ନୂଆ କିଛି କରିହେବ କମେଣ୍ଟ କରି ଜଣାଇବେ। ଆଜିର ଆମର ବିଷୟବସ୍ତୁ ରହିଛି ବୁଦ୍ଧି କି ଅର୍ଜିତଂ ବିଦ୍ୟା। ଯଦି ବୁଦ୍ଧି ନାହିଁ, ତାହେଲେ ସେ ବିଦ୍ୟାର ମୂଲ୍ୟ ନାହିଁ, ସେ କର୍ମରେ ମୂଲ୍ୟ ନାହିଁ। ଆମେ ଯେତେ କାମ କଲେ କ'ଣ ହେବ ଯଦି ଆମ ପାଖରେ ବୁଦ୍ଧି ନାହିଁ? ଉପଯୁକ୍ତ ବୁଦ୍ଧି ଥିବା ଦରକାର, ଖାଲି କାମ କଲେ ହେବ ନାହିଁ। ତାପରେ ଗୋଟେ ଛୋଟିଆ ଗପଟେ କହିବି। ଆପଣ ଜାଣିଛନ୍ତି, ଜଙ୍ଗଲର ରାଜା ଯିଏ ସିଂହ, ଆଉ ସବୁଠୁ ଅଧିକ ପରିଶ୍ରମ କରୁଥିବା ଗଧ, ସବୁଠୁ କମ୍ ପରିଶ୍ରମ, ଦିନକୁ 15 ଘଣ୍ଟା ଶୁଏ ରଜା ସିଂହ, ଦିନକୁ 15 ଘଣ୍ଟା ପରିଶ୍ରମ କରେ ବିଚାରା ଗଧ। ଦୁଃଖର ବିଷୟ, 15 ଘଣ୍ଟା ଶୋଇବି ସେ ଜଙ୍ଗଲ ରାଜା ହେଉଥିଲା ବେଳେ 15 ଘଣ୍ଟା ପରିଶ୍ରମ କରି ଗଧ ଗଧ ନାମରେ ପରିଚିତ। କେବଳ ପରିଶ୍ରମ, ପରିଶ୍ରମ ଆଉ ପରିଶ୍ରମ ହିଁ ତା ଭାଗ୍ୟରେ ସତେକି ଲେଖା ଅଛି। ନା ସେ ରଜା ହେଇପାରିଛି, ନା ସେ ଆଉ କିଛି ବନିପାରିଛି, ନା ତାକୁ ଶାନ୍ତି ମିଳିଛି, ନା ତାକୁ ବିଶ୍ରାମ ମିଳିଛି। କେବଳ ଖଟି ଚାଲିଛି, ପରିଶ୍ରମ କରି ଚାଲିଛି, ସେଥିପାଇଁ ତାକୁ ଗଧ ବୋଲି ଆଖ୍ୟା ଦିଆଯାଇଛି। କେବଳ କର୍ମ କରିବା ସତେକି ତାର ଭାଗ୍ୟରେ ହିଁ ଲେଖା ଅଛି। ଏଠି ଗୋଟିଏ କଥା ଆମର ଆସୁଛି, ସିଂହ 15 ଘଣ୍ଟା ଶୁଏ ସତ, କିନ୍ତୁ ବୁଦ୍ଧି ଅଧିକ। ଗଧ 15 ଘଣ୍ଟା କାମ କରେ ଅଧିକ, ହେଲେ ବୁଦ୍ଧିରେ ସ୍ୱଳ୍ପ। ଆମେ ଯେଉଁ ବି କାମ କରିବା, ଉପଯୁକ୍ତ ବୁଦ୍ଧି ଖର୍ଚ୍ଚ କରି ଯଦି କାମ କରିବା, ତାହେଲେ ସେ କାମଟି ଆମର ଚରିତାର୍ଥ ହେବ। ଜଣେ ପିଲା ଖାଲି ପାଠ ପଢ଼ିଲେ ହେବନି। ବହିକୁ ଧରି ଯଦି ବସିବ, ତା'ର କ'ଣ ଲାଭ ହେବ? ଯଦି ଉପଯୁକ୍ତ ବୁଦ୍ଧି ନଥିବ, ସେ ବିଦ୍ୟାର ମୂଲ୍ୟ କିଛି ରହିବନି। ସେଥିପାଇଁ କୁହାଯାଇଛି, ବୁଦ୍ଧି କି ଅର୍ଜିତଂ ବିଦ୍ୟା। ଯଦି ବୁଦ୍ଧି ନାହିଁ, ସେ ବିଦ୍ୟାର ଉପାର୍ଜନର ମୂଲ୍ୟ ବି କିଛି ନାହିଁ। ଯେମିତି ସିଂହ ଆଉ ଗଧ। ତେଣୁ ଆମେ ଯେତେ ପରିଶ୍ରମ କଲେ ହେବନି। ଅଧିକ ପରିଶ୍ରମ କରୁଥିବା ବ୍ୟକ୍ତି କେବେ ବି ଧନୀ ହେଇପାରେନି। ଅଧିକ ପରିଶ୍ରମ କରୁଥିବା ବ୍ୟକ୍ତି ମଧ୍ୟ କେବେ ବି ଜ୍ଞାନୀ ହେଇପାରେନି। ସବୁର ମୂଳ କାରଣ ରହିଛି ବୁଦ୍ଧି। ବୁଦ୍ଧି ନାଶରେ ସର୍ବନାଶ। ଯଦି ବୁଦ୍ଧି ନାଶ ହେଲା, ଯେତେ ରୋଜଗାର କଲେ ମଧ୍ୟ, ଯେତେ ଜ୍ଞାନ ଉପାର୍ଜନ କରିବାକୁ ଚାହିଁଲେ ମଧ୍ୟ ସବୁ ନାଶ ହେଇଯିବ, ନଷ୍ଟ ହେଇଯିବ। ତେଣୁକରି ସବୁବେଳେ କୌଣସି କାମ କରିବା ପୂର୍ବରୁ ଉପଯୁକ୍ତ ବୁଦ୍ଧିମତାର ପରିଚୟ ଦେଇ ଯଦି ଆମେ କାମ କରିବା, ତାହେଲେ ସେ କାମଟି ସାଫଲ୍ୟମଣ୍ଡିତ ହେବ, ଆଉ କାମଟି ସୁରୁଖୁରୁରେ ହେବ, ଆଉ କାମଟି ସଫଳ ମଧ୍ୟ ହେବ। ମୁଁ ଭାବୁଛି, ଆଶା କରୁଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।